ଦେଖନ୍ତୁ, ଆମେ କେବେ ଚାହୁଁନୁ ଆନ୍ଦୋଳନକୁ ଆସିବା ପାଇଁ କି ପିଲାମାନଙ୍କର ମାଟ୍ରିକ୍ ପରୀକ୍ଷାରେ ସମସ୍ୟା ସୃଷ୍ଟି କରିବା ପାଇଁ। ଏ ସମସ୍ୟା ସରକାର ସୃଷ୍ଟି କରିଛନ୍ତି, ଏ ସରକାର ଆମ ଦ୍ୱାରା ଏ ସମସ୍ୟା ଆମ ଦ୍ୱାରା ସୃଷ୍ଟି କରାଯାଇ ନାହିଁ। ସରକାର ଯେତେବେଳେ ଗୋଟେ ଏକ ଭେଦଭାବ ଆଇନ ତିଆରି କରିଛନ୍ତି, ଆମର କମନ୍ ରୁମ୍ର ଟେବୁଲରେ ସରକାର ଭେଦଭାବ ସୃଷ୍ଟି କରିଛନ୍ତି, ସ୍କୁଲ ଭିତରେ ସରକାର ଭେଦଭାବ ସୃଷ୍ଟି କରିଛନ୍ତି। ସେ ଭେଦଭାବ ହେଉଛି 2013 ମସିହା ପରେ ପାଉଥିବା ଆମର ଯେଉଁ ସାନ ଭାଇ ଭଉଣୀମାନଙ୍କୁ 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରି 6 ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କଲେ, କିନ୍ତୁ 2004 ମସିହାରୁ 2013 ମସିହା ମଧ୍ୟରେ ପୋଷ୍ଟିଂ ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାର ଏ ଯେଉଁ ସୁବିଧାଟି ପ୍ରଦାନ କଲେ ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଏ ଭେଟି ପ୍ରଦାନ କରିଥିଲେ ଏବଂ ସରକାରୀ ସ୍ତରରେ ଏ ଯେଉଁ ନିୟମଟି କରାଯାଇ ଏକ ଭେଦଭାବ ସୃଷ୍ଟି କରାଯାଇଛି, ଯେଉଁଟାକି ଆମେ ଚାହୁଁଛୁ 6 ବର୍ଷର ଚୁକ୍ତି ଅବଧିକୁ 2004ରୁ ଯେଉଁ ପୋଷ୍ଟିଂ ହେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ 13 ମସିହା ମଧ୍ୟରେ ତାଙ୍କୁ ଦିଆଯାଉ, 6 ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ମାଟ୍ରିକ୍ ପରୀକ୍ଷା ବର୍ଜନ କରିବା ପାଇଁ ବାଧ୍ୟ ହେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।